ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ସାମାଜିକ ବିଜ୍ଞାନ ବା ଜଣା ଅଜଣା ଯାହାକୁ କହିବା, ତାର 25ଟା କ୍ୱେଶ୍ଚିନ୍ ଆନ୍ସର୍ ଆଜି ଡିସ୍କସ୍ କରିବା ପିଲାମାନେ। ତ ଆଉ ଡେରି କରିବାନି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅ, କମେଣ୍ଟ ସୁଇଟ୍ସା ଗୋଟେ ଦେଇଦିଅ, ଆଉ ଯଦି ଭିଡ଼ିଓଟିକୁ ନୂଆରେ ଦେଖୁଛ ତାହେଲେ ସବସ୍କ୍ରାଇବ୍ କରି ରଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, କେଉଁଟି ଡାକ୍ତରଖାନାରେ ବ୍ୟବହାର ହୁଏ ନାହିଁ? ଏଇ କ୍ୱେଶ୍ଚିନ୍ଟା ବାରମ୍ବାର ଆସୁଛି ପିଲାମାନେ, ଏଇଟା ମନେ ରଖିଦିଅ। ଅପସନ୍ ଦେଇଛି ମାଇକ୍ରୋସ୍କୋପ୍, ଷ୍ଟେଥୋସ୍କୋପ୍, ସ୍କାନିଂ ମେସିନ୍ ଆଉ ଟେଲିସ୍କୋପ୍। ଯିଏ ବି ମୋର ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିଛ, ତାର ଏନ୍ସାର୍ ସେ ଏବେ କହି ହିଁ ଦେବ। ତ ମୁଁ ବି କହିଦେଉଛି, ଅପସନ୍ ଘ ଟେଲିସ୍କୋପ୍ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଛକ ସ୍ଥାନମାନଙ୍କରେ ସ୍ୱୟଂଚାଳିତ ଟ୍ରାଫିକ୍ ଯନ୍ତ୍ରରୁ ବିଜୁଳି ଆଲୋକ ସଂକେତ କାହିଁକି ଦେଖାଯାଏ? ଛକ ଜାଗାମାନଙ୍କରେ ଦେଖିବ ସ୍ୱୟଂଚାଳିତ ଟ୍ରାଫିକ୍, ମାନେ ସେଠି ଟ୍ରାଫିକ୍ ପୋଲିସ ନଥିବେ, କେବଳ ଗୋଟେ ଲାଇଟ୍ ଥିବ, ସେଥିରେ ଉପରେ ରେଡ୍ କଲର୍, ତାପରେ ତା ତଳେ ୟେଲୋ, ତାପରେ ତା ତଳେ ଗ୍ରୀନ୍, ଏମିତି ସବୁ ଲାଇଟ୍ ଜଳିଥିବ। ତ ସେଇଟା କାହିଁକି ଦେଖାଯାଏ ବୋଲି କହିଲା। ଅପସନ୍ କ ଛକ ସୁନ୍ଦର ଦେଖାଯିବା ପାଇଁ, ନା ଖ ଆଲୋକ ଯୋଗାଇବା ପାଇଁ, ନା ଗ ଯାନବାହନ ଗତି ନିୟନ୍ତ୍ରଣ କରିବା ପାଇଁ, ନା ଯାନବାହନ ଚଳାଚଳ ପାଇଁ। କୋଉଟା ହବ? ଅପସନ୍ ଗ ଯାନବାହନ ଗତି ନିୟନ୍ତ୍ରଣ କରିବା ପାଇଁ ସେଇଟା ଲଗାଯାଇଥାଏ। ହେଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ କର୍ମଚାରୀଙ୍କ ପୋଷାକ ଧଳା ଅଟେ? ଅପସନ୍ ରହିଲା ପୋଲିସ, ଟ୍ରାଫିକ୍ ପୋଲିସ, ଡାକ କର୍ମଚାରୀ, ବସ୍ କଣ୍ଡକ୍ଟର। କାହାର? ଟ୍ରାଫିକ୍ ପୋଲିସର ପୋଷାକ ଧଳା। ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଅସହାୟ ପ୍ରତି ତୁମର କର୍ତ୍ତବ୍ୟ କ'ଣ? ଅସହାୟକୁ ଟଙ୍କା ଦେବା, ନା ଅସହାୟକୁ ଘୃଣା କରିବା, ନା ଅସହାୟକୁ ସାହାଯ୍ୟ କରିବା, ନା ଅସହାୟକୁ ଥାନାକୁ ନେବା? ଅପସନ୍ ଗ ହେଇଯିବ ଅସହାୟକୁ ସାହାଯ୍ୟ କରିବା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଡାକଘରେ ମିଳୁଥିବା ଅନ୍ତର୍ଦେଶୀୟ ପତ୍ରର ମୂଲ୍ୟ କେତେ ଟଙ୍କା? ଡାକଘରେ ଯାହା ବି ସବୁ ଫର୍ମ ମିଳୁଛି, ମାନେ ପୋଷ୍ଟ କାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର, ସବୁ ଗୁଡ଼ାକର ମନେ ରଖିଛ ନା? କ୍ୱେଶ୍ଚିନ୍ ଆସିବ ପିଲାମାନେ, ଏଠି ଅନ୍ତର୍ଦେଶୀୟ ପତ୍ର ଦେଇଛି, କେତେବେଳେ ଲଫାପା ପଳେଇ ଆସିବ, କେତେବେଳେ ପୋଷ୍ଟ କାର୍ଡ଼ ପଳେଇ ଆସିବ, ହଁ କି ନାହିଁ? ତ ଏଠି ଅନ୍ତର୍ଦେଶୀୟ ପତ୍ରର ମୂଲ୍ୟ ପଚାରିଛି। ତ ଅନ୍ତର୍ଦେଶୀୟ ପତ୍ରର ମୂଲ୍ୟ କୋଉଟା? ଅପସନ୍ ଗ 2 ଟଙ୍କା 50 ପଇସା ହେଇଯିବ ଆମର ସଠିକ୍ ଉତ୍ତର। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଡାକ୍ତରଖାନାରେ କିଏ ଔଷଧ ବାଣ୍ଟନ୍ତି? ଡାକ୍ତର, ନା ନର୍ସ, ନା କମ୍ପାଉଣ୍ଡର, ନା ଔଷଧ ଦୋକାନୀ? କିଏ? ଅପସନ୍ ଗ କମ୍ପାଉଣ୍ଡର ହେଇଯିବ ଆମର ସଠିକ୍ ଉତ୍ତର। ପିଲାମାନେ ଭିଡ଼ିଓକୁ ଲାଇକ୍ କରୁନ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ପ୍ୟାରା ପ୍ୟାରା କମେଣ୍ଟ କରିଦିଅ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ କାର୍ଯ୍ୟକାଳ କେତେ ବର୍ଷ? କିଏ କହିପାରିବ? 3 ବର୍ଷ, 4 ବର୍ଷ, 5 ବର୍ଷ ନା 6 ବର୍ଷ? କେତେ ବର୍ଷ? 5 ବର୍ଷ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, କେତେ ବର୍ଷ ବୟସ ହେଲେ ଲୋକେ ଭୋଟ ଦେଇପାରିବେ? କେତେ ବର୍ଷ ବୟସ ହେଲେ? ଅପସନ୍ ଗ 18 ବର୍ଷ। ହେଲା, 18 ବର୍ଷ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ସର୍ବୋଚ୍ଚ ନ୍ୟାୟାଳୟ କୋଉଠି? ଭୁବନେଶ୍ୱର, ଦିଲ୍ଲୀ, ନା କଟକ, ନା କୋଲକାତା? କୋଉଠି? ଅପସନ୍ ଖ ସର୍ବୋଚ୍ଚ ନ୍ୟାୟାଳୟ ଆମ ଦେଶର କୋଉଠି ଅଛି? ଦିଲ୍ଲୀରେ ଅଛି। ହେଲା, ସୁପ୍ରିମକୋର୍ଟ ବୋଲି ଯାହାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଆମେ କେଉଁ ଫସଲରୁ ଚିନି ପାଉ? ଚିନି କୋଉ ଫସଲରୁ ପାଉ ପିଲାମାନେ? ସୂର୍ଯ୍ୟମୁଖୀ, ନା ଆଖୁ, ନା ମକା, ନା ଗହମ? କୋଉଟା? ଅପସନ୍ ଖ ଆଖୁ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଆମ ରାଜ୍ୟର ପୂର୍ବ ଦିଗରେ କେଉଁ ସାଗର ଅଛି? କୋଉ ସାଗର? ଆରବ ସାଗର, ନା ବଙ୍ଗୋପସାଗର, ନା ଭାରତ ମହାସାଗର, ନା କାସ୍ପିଆନ ସାଗର? କୋଉଟା ହେଇଯିବ କହିଲ ପିଲାମାନେ? ଅପସନ୍ କୋଉଟା? ସାଗର ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ସିନ୍ଧୁ ସଭ୍ୟତାର ଘରଗୁଡ଼ିକ କେଉଁଥିରେ ତିଆରି ହୋଇଥିଲା? ପୋଡ଼ା ଇଟା, ନା କଞ୍ଚା ଇଟା, ନା ପଥର, ନା ମାଟି? କୋଉଟା? ଅପସନ୍ କ ପୋଡ଼ା ଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବା ନୁହେଁ ବୋଲି କହିଲା। ଅପସନ୍ କ'ଣ କ'ଣ ଦେଇଛି ଦେଖିବା। ସାରୁ, କାଙ୍କଡ଼, ଭେଣ୍ଡି ଆଉ ମାଣ୍ଡିଆ। ତ ପରିବା କୋଉଟା ନୁହେଁ? ମାଣ୍ଡିଆ। ମାଣ୍ଡିଆ ହେଉଛି ଶସ୍ୟ। ହେଲା, ତ ମାଣ୍ଡିଆ ହେଇଯିବ ଆମର ସଠିକ୍ ଉତ୍ତର। ଲାଇକ୍ କର ପିଲାମାନେ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ। କ୍ୱେଶ୍ଚିନ୍ ଆସିଲା, କାହାର ବ୍ୟବହାର ଜାଣିବା ପରେ ଆଦିମ ମାନବ କ୍ରମେ ଉନ୍ନତ ହେଲା? ଘର ନିର୍ମାଣ, ନା ପାଣି, ନା ଅସ୍ତ୍ର ତିଆରି, ନା ନିଆଁ ଓ ଚକ? କୋଉଟା? ଅପସନ୍ ଘ, ନିଆଁ ଓ ଚକର ବ୍ୟବହାର ଜାଣିବା ପରେ ଆଦିମ ମାନବ କ୍ରମେ ଉନ୍ନତ ହୋଇଥିଲା। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଋଣ ଆଣିବା ପାଇଁ ତୁମେ କାହା ପାଖକୁ ଯିବ? ଗ୍ରାମ ପଞ୍ଚାୟତକୁ ଯିବ କି ନା ପଞ୍ଚାୟତ ସମିତି ନା ବ୍ୟାଙ୍କ ନା ଅଦାଲତ? ଋଣ ଆଣିବା ପାଇଁ କୋଉଠିକୁ? ବ୍ୟାଙ୍କ। ଆମର ଅପସନ୍ ଗ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, କିଏ ଏକ ତୃଣଭୋଜୀ ପ୍ରାଣୀ? ତୃଣଭୋଜୀ ପ୍ରାଣୀ କିଏ? ବାଘ ନା କୁକୁର ନା ମେଣ୍ଢା ନା ବିଲୁଆ? ତ ଅପସନ୍ କୋଉଟା? ଆମର ମେଣ୍ଢା ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଏମାନଙ୍କ ମଧ୍ୟରୁ କେଉଁ ଗଛ ଦୁର୍ବଳ କାଣ୍ଡ? ଆମ୍ବ ନା କଦଳୀ ନା କଖାରୁ ନା ଲେମ୍ବୁ? ଦୁର୍ବଳ କାଣ୍ଡ, ସବଳ କାଣ୍ଡ ମନେ ଅଛି ନା ନାଇଁ? ଦୁର୍ବଳ କାଣ୍ଡ ଯେତେକ ସବୁ ଲତା ଜାତୀୟ, ବୁଝିଲ କି ନାଇଁ? ତ ଏଇଟା କୋଉଟା ହେଇଯିବ? ଆମର ଅପସନ୍ ଗ, କଖାରୁ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଏମାନଙ୍କ ମଧ୍ୟରୁ କିଏ ଜୀବ ନୁହେଁ? ମଗର ନା କୁମ୍ଭୀର ନା ମନ୍ଦିର ନା ଝିଟିପିଟି? ତ କୋଉଟା ଜୀବ ନୁହେଁ ପିଲାମାନେ? ଅପସନ୍ ଗ, ମନ୍ଦିର। ସେ ଯିବ କି? ନୁହେଁ। ତ ଅପସନ୍ ଗ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦ କେଉଁ ସମୟରେ ଖାଦ୍ୟ ତିଆରି କରେ ନାହିଁ? ସକାଳେ ନା ଦିନ ବେଳେ ନା ମଧ୍ୟାହ୍ନରେ ନା ରାତିରେ? କେବେ? ରାତିରେ। ଅପସନ୍ ଘ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, କେତେ ବର୍ଷରୁ କମ୍ ପିଲା କାମ କରିବା ଦଣ୍ଡନୀୟ ଅପରାଧ? ଦେଇଛି 10 ବର୍ଷ, 12 ବର୍ଷ, 14 ବର୍ଷ ନା 15 ବର୍ଷ? ପଢ଼ିଛ କି ନାହିଁ? 14 ବର୍ଷ, ହଁ କି ନାହିଁ? 14 ବର୍ଷ ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗ୍ରହକୁ ବଳୟ ଗ୍ରହ କୁହାଯାଏ? ବଳୟ କେଉଁ ଗ୍ରହରେ ଲାଗିଛି? ବୁଧ, ଶୁକ୍ର ନା ମଙ୍ଗଳ ନା ଶନି? କୋଉ ଗ୍ରହରେ ବଳୟ ଲାଗିଛି? ଅପସନ୍ ଘ, ବଳୟ ଗ୍ରହ କାହାକୁ? ଶନିକୁ କୁହାଯାଏ। ହେଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପୃଥିବୀର ନିକଟତମ ଗ୍ରହ? କେତୋଟି ଗ୍ରହ ଅଛି ପିଲାମାନେ? 8ଟି ଗ୍ରହ ଅଛି କି ନାହିଁ? ତା ଭିତରୁ ପୃଥିବୀଟା କେତେ ନମ୍ବରରେ ଅଛି? 3 ନମ୍ବର ଜାଗାରେ ଅଛି, ହଁ କି ନାହିଁ? ତ ପୃଥିବୀକୁ ଲାଗି ଲାଗି କିଏ କିଏ ଅଛନ୍ତି କହିଲ? ଶୁକ୍ର ଆଉ ମଙ୍ଗଳ। ଏଇ ଶୁକ୍ର ଆଉ ପୃଥିବୀଟା ମଝିରେ ଅଛି। ଶୁକ୍ର ଆଉ ପୃଥିବୀ ମଝିରେ ଯେତିକି ଦୂରତା, ମଙ୍ଗଳ ଆଉ ପୃଥିବୀଟାର ଦୂରତା ଟିକେ କମ୍। ତ ପାଖରେ ଯଦି ଆମେ କହିବା ପୃଥିବୀର ନିକଟତମ ଗ୍ରହ, ପୃଥିବୀକୁ ପୃଥିବୀ ପାଖରେ କୋଉ ଗ୍ରହଟା ଅତି ପାଖରେ ଅଛି, ତାହେଲେ ଶୁକ୍ର ହବନି, ବୁଝିପାରିଲ? ମଙ୍ଗଳ ହେଇଯିବ। ଶୁକ୍ର ଆଉ ପୃଥିବୀର ଦୂରତା ଟିକେ ଅଧିକ, ଆଉ ପୃଥିବୀ ଆଉ ମଙ୍ଗଳର ଦୂରତାଟା ଟିକେ କମ୍। ତ ତାର ପାଖ ଗ୍ରହ କୋଉଟା ହେଇଯିବ? ନିକଟତମ ଗ୍ରହ ଆମର ହେଇଯିବ ମଙ୍ଗଳ। ଅପସନ୍ ଗ ହେଇଯିବ ଆମର ସଠିକ ଉତ୍ତର। ହେଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଙ୍ଗ ଆମ ଶରୀରର ରକ୍ତକୁ ବିଶୁଦ୍ଧ କରେ? ବୃକକ୍ ନା ଯକୃତ ନା ହୃତ୍ପିଣ୍ଡ ନା ଫୁସଫୁସ? କୋଉଟା? ଅପସନ୍ ଘ, ଫୁସଫୁସ ଆମ ଶରୀରର ରକ୍ତକୁ ବିଶୁଦ୍ଧ କରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଖାଦ୍ୟ ଆମ ଶରୀରକୁ ଚିକ୍କଣ ଓ ସୁନ୍ଦର କରେ? ଶ୍ୱେତସାର ଜାତୀୟ ଖାଦ୍ୟ ନା ସ୍ନେହସାର ନା ଧାତୁସାର ନା ପୃଷ୍ଟିସାର? ଆମ ଶରୀରକୁ ଚିକ୍କଣ ଓ ସୁନ୍ଦର କିଏ କରେ? ଅପସନ୍ ଖ, ସ୍ନେହସାର ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି ବୋଲି କହିଲା? ସୁରେନ୍ଦ୍ର ସାଏ, ବାଘା ଯତୀନ ନା ଗୋପବନ୍ଧୁ ଦାସ ନା ଦିଲ୍ଲୀପ ତିର୍କୀ? ସୁରେନ୍ଦ୍ର ସାଏ, ବାଘା ଯତୀନ ଆଉ ଗୋପବନ୍ଧୁ ଦାସ, ଏ 3 ଜଣ ସ୍ୱାଧୀନତା ସଂଗ୍ରାମୀ ଅଟନ୍ତି। ହେଲା, ନୁହନ୍ତି କିଏ? ଦିଲ୍ଲୀପ ତିର୍କୀ। ଅପସନ୍ ଘ ହେଇଯିବ ସଠିକ ଉତ୍ତର। ତ ସରିଗଲା ପିଲାମାନେ 25ଟା କ୍ୱେଶ୍ଚିନ୍ର ଡିସ୍କସ୍। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ନିଶ୍ଚୟ ଜଣାଇବ। ଆଉ ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଯଦି ନୂଆରେ ଅଛ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ।